नमस्कार सीधा कथा को स्वागत करुचि मु थबीर सामल बीजेडी रो हेवी वेट विजयपुर उपनिर्वाचन पे तांका कैलकुलेशन होची 3B विजयपुर बीजेडी एवं विजय बीजेडी रो टाणुआ नेता तथा पश्चिम ओडिसा रो आगधाडी रो नेता एवं पूर्वतन मंत्री तथा सांसद आमे कहुचु सीधा कथा रो आदित्य अतिथि होचंती प्रसन्न आचार्य आसित आचार्य स्वागत करुचि सीधा कथा को आ प्रथमे जानिबो चाहेमु 3B फार्मूला आधार कोन बिना आधार रे मुक्सी कथा कहे नै आपण युद्ध पूर्वरु कोन निज स्ट्रेटेजी आपण घोषणा कर देबे कारण कोन हे परे मुख्यमंत्री को लोकप्रियता ना प्रचार रो मंगा आपण धरिबे निश्चित भाव रे ना सुबोध संघ पत्नी जोग दबा विजय रो वासना दबो देखन तो ए राज्य रो मुख्यमंत्री हेले जने अद्वितीय जननेता आमे जते बेले निर्वाचन को जो स्वाभाविक भाव रे नवीन पटनायक चेहरा फुटर न काव को आसे अनेक जगह हारी जाइलु कितु सामग्रिक भाव में ओडिशा रे रेकर्ड संख्या जीणिलु रेकर्ड भांगी थे विजु पटनायक 123 तापरे रेकर्ड भांगिले नवीन पटनायक 117 14 साधारण निर्वाचन रे जहां होइ नथिला 17 उपनिर्वाचन रे ता हबो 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 ए दल सरकार दल रो कार्य करि आउछि लोकन सहित संपर्क आमे रखिछु विभिन्न कार्यक्रम जरिया रे आमर एटीच्यूड है प्रो पीपुल एटीच्यूड लोकाभिमुखी मानसिकता लोक विरोधी मानसिकता नुहे एवं जी जहाँ प्रचार करू आप जानते आज गोटे अपप्रचार नूतन मिशन किसी बंधु आरंभ कर किसी दल आम विरुद्ध आरंभ कर नवीन मांग विरुद्ध आरंभ कर अपप्रचार गोटे मिशन सफल केवे ना तेणु बीजेपी उपनिर्वाचन प्रार्थी कौन दल देखो आम दल गोटे मास पार्टी गोटे मास बेस्ड पार्टी दल रे प्रार्थी नथिले बोली मु कहू नै किंतु सब दिगर विचार करी दल गोटे निष्पत्ति नला दल रे नेतृत्व दल नेता गोटे निष्पत्ति नला सुभाष संघ परिवार आवश्यकता कोन पड़ला दल पे देखो तो एटा आवश्यकता बा अनावश्यकता रो प्रश्न एटा नहि एटा जदि वितसुर होई करी गोटे दल रु एवं अन्य दल माने कर पातियारे जते बेले कमी जाउची विश्वसनीयता कमी जाउची स्वाभाविक भाव रे आमर दल उपर आस्था प्रकट करी आमर नेतृत्व उपर आस्था प्रकट करी बहुत संख्या लोक आउछन तेणु दल जो निष्पत्ति नहीं प्रार्थीत्व संपर्क से वास्तविकता उपर आधारित किंतु कौन लगुच जेहेतु उद्बोध होउची विजय सुनिश्चित एवं लोकंकर मानसिकता से लक्ष्य करी जे काले किछि अतीतरे आमर भूल हेगला से भूल के एतरे सुधारी देबु रीता साहू जेहेतु प्रार्थी होइछन्ति मुख्यमंत्री स्पष्ट करि सकछन्ति आपण प्रचार करिए मु दल रो गोटे कर्मी गोटे कार्यकर्ता दल जिते बड़े जो दायित्व मत दे दायित्व निष्ठार सह निर्वाह करने उद्यम करश्चय दल जो श्रृंखलित कर्मी भाव में से दायित्व निश्चय निर्वाह करी और सफलतार सहित निर्वाह करने चेस्ट करी कहे बीजेपी निर्वाचन मंडल को भोट दिंतु रीता साहू को जीता कहीं मुझे बीजेडी एक अंग जिते समग्र ओडिशा राजनीतिक वातावरण भितर गोटे द्वंद गोटे कन्फ्यूजन एवं गोटे अनिश्चितता सृष्टि से ही समय जो किसी बंधु विजु जनता दल नवीन बाबू नेतृत्व में याजु बाबू श्रुति को आधार कर ओडिशार विकास गति को आगे नवर जो संकल्प नहीं थे से भर मुझे जन कि शिल्पा आचार्य गोटे कथा आम को भी साधारण प्रश्न हम 2014 जहाँ विरोध में आज कहते आज से ही परिवार पे कमी लोक भोट मागे देखो मुझे गोटे रहस्य कहि सिर्फ रहस्य नुहे जहाँ को कहते इंग्रेजी कहते ओपन सिक्रेट मुझे निर्वाचन तो एक तो क्या विरुद्ध बस व्यक्तिगत आक्षेप कै ना जीवन में बहुत मो दल आदर्श नीति और से दल भूल त्रुटि विषय में आलोचना कैर व्यक्ति विषय में द्वितीय कथा है जो परिवार स्वर्गत सुवर्ण साहू परिवार कथा आप कौन से सुवर्ण साहूर वस्तुत राजनीतिक जन्म हमारी दल शिष्य मोर सहित व्यक्तिगत भाव बहुत संपर्क था मैदान रे तो प्रतिद्वंदी थिले ना सुनो राजनीतिक घटना प्रभाव अनेक घटना घटे मैदान रे प्रतिद्वंदिता कलु मुझे भी साक्षात्कार निर्वाचन से मतलब परास्त कले 458 भोट रे जो दिन परास्त कले भुवनेश्वर आसिक मत प्रथम से देखा कले मो स्त्री को देखा कले आशीर्वाद कामना कले व्यक्तिगत संपर्क के तिक्त है ना मोर मत भी आज आप देखुए जे राजनीतिक मतभेद व्यक्तिगत मतभेद व्यक्तिगत तिक्ततार परिणत हो राजनीतिर अर्थ नुहे रास्ता घाटे आम लड़े करवा व्यक्तिगत कंदल करवा नुहे राजनीति गोटे मेसेज जीवन की राजनीति में सबकि संभव आज जी जहाँ विरोध में लड़ुते से एकाठी हो जापारती देखो मुझे सब वे कहे राजनीति एक प्रवाहमान जल राजनीति केवे स्टैटिक नुहे
ଗୋଟେ ଜାଗାରେ ସ୍ଥିର ହୋଇ ରହିବ ନାହିଁ, ଇଟ୍ ହ୍ୟାଜ୍ ଟୁ ଫ୍ଲୋ, ପଲିଟିକ୍ସ ଇଜ୍ ଅଲୱେଜ୍ ଏ ଫ୍ଲୋଇଂ ୱାଟର। ଯଦି ଆପଣ ଦେଖିବେ 2014 ଆପଣ ହାରିଯାଇଥିଲେ ଏବଂ ବର୍ତ୍ତମାନ ଯେହେତୁ ଉପନିର୍ବାଚନ ହେଲା, ରୀତା ସାହୁଙ୍କୁ ପ୍ରାର୍ଥୀ କଲେ, କିନ୍ତୁ କୁହାଯାଉଥିଲା ଆପଣ ଖୁସି ନାହାନ୍ତି ତାଙ୍କୁ ପ୍ରାର୍ଥୀ କରିଥିଲେ। ତାର କାହାକୁ ପ୍ରାର୍ଥୀ କରିଥିଲେ ମୁଁ ଖୁସି ହେଇଥାନ୍ତି? ମୁଁ ତ ନିଜେ ପ୍ରାର୍ଥୀ ଏଭିନେ ବି ଆଗରୁ ଜଣେ ଦେଇଥିଲି ଦଳ ରାଇକମାଟକୁ, ଏବଂ ମୋତେ ଦଳ ବର୍ତ୍ତମାନ ରାଜ୍ୟସଭାକୁ ପଠେଇଛି ଓଡ଼ିଶାର ସ୍ୱର ଝଙ୍କୃତ କରିବା ପାଇଁ। ତ ଆପଣ ଯଦି ଜାଣିଥିବେ କୁହନ୍ତୁ କାହାକୁ ପ୍ରାର୍ଥୀ କରିଥିଲେ? କଦାଚିତ ନୁହେଁ, କଦାଚିତ ନୁହେଁ, କସ୍ମିନ୍ କାଳେ ନୁହେଁ, କସ୍ମିନ୍ କାଳେ ନୁହେଁ। କିନ୍ତୁ ନବୀନ ନିବାସରେ ଯୋଉ ବୈଠକ ବସିଲା, ଆପଣ ବି ଆସିଥିଲେ, ଏବଂ ଯେତେବେଳେ ରୀତା ସାହୁ ନିଜେ କହିଲେ ଯେ ସେ ନିଜେ ଲଢିବେ, ତା ପରଦିନ ପଲିଟିକାଲ ଷ୍ଟେଟମେଣ୍ଟ ଆପଣ ମିଡିଆକୁ ଦେଲେ ଯେ ନିଷ୍ପତ୍ତି ହୋଇନି କିଏ ପ୍ରାର୍ଥୀ ହବ। ମୁଁ 24 ଦିନ ଯୋଉ ବୟାନ ଦେଇଥିଲି, ଆଇ ଷ୍ଟାଣ୍ଡ ଷ୍ଟିଲ୍ ଷ୍ଟାଣ୍ଡ ୱିଥ୍ ଦ୍ୟାଟ୍ ଷ୍ଟେଟମେଣ୍ଟ। 25 ଦିନ ଯୋଉ ବୟାନ ଦେଇଥିଲି ଯୋଉଦିନ ପ୍ରାର୍ଥୀ ଘୋଷଣା ହେଲା, ମୁଁ ସେଇ ବୟାନର ଏବେ ବି ବଳବତ୍ତର। 26 ଦିନ ଯୋଉ ବୟାନ ଦେଇଥିଲି ମିଡିଆରେ ସେଥିରେ ଆଜି ବି ବଳବତ୍ତର। ଆପଣମାନଙ୍କର କିଛି ମିଡିଆ ଦେଲେ ମୁଁ ଦେଖୁଥିଲି ଯେ ପ୍ରସନ୍ନଙ୍କର ମତ ପରିବର୍ତ୍ତନ ବୋଲି, ମୋ ମତରେ କୌଣସି ପରିବର୍ତ୍ତନ ହେଇନାହିଁ। ଆପଣ ଖୁସି ଅଛନ୍ତି ପ୍ରାର୍ଥୀ ଯାହା ଘୋଷଣା କଲେ ମୁଖ୍ୟମନ୍ତ୍ରୀ? ମୋର ବକ୍ତବ୍ୟରୁ, ମୋର ମୁଖରୁ, ମୋର ବଚନରୁ ଆପଣ ଅନୁଭବ କରିପାରୁଛନ୍ତି ମୁଁ ଦୁଃଖିତ ଅଛି? ସବୁବେଳେ ତ ପ୍ରଫୁଲ୍ଲିତ ଥାନ୍ତି, କିନ୍ତୁ ଯଦି ଆପଣ ଦେଖିବେ ସାଙ୍ଗଠନିକ ସ୍ଥିତି, ତାହେଲେ ଆପଣ କହନ୍ତୁ କାହାକୁ ପ୍ରାର୍ଥୀ କରିଦେଲେ ମୁଁ ଖୁସି ହେଇଥାନ୍ତି? ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯେ ଜଣେ ମୁଁ ଜଣେ ବ୍ୟକ୍ତି, ମୁଁ ସାଂସଦ ବି ହେବି, ମୁଁ ବିଧାୟକ ବି ହେବି, ମୁଁ ମନ୍ତ୍ରୀ ବି ହେବି, ମୁଁ ଦଳର ଉପସଭାପତି ବି ହେବି, ମୁଁ ଦଳର ସ୍ପୋକ୍ସ ପର୍ସନ୍ ବି ହେବି, ଠେକାଟା ମୁଁ ଖାଲି ଦଳର ନିଜିକି, ମୁଁ ଖାଲି ହେବି, ଆଉ କେହି ହେବେ ନାହିଁ। ମୁଁ ଏ ମାନସିକତାରେ ବିଶ୍ୱାସ କରେ, କୁହାଯାଉଛି ଦଳ ସମସ୍ତଙ୍କର, କିନ୍ତୁ ଏବଂ ଦଳକୁ ଯେତେବେଳେ ଦଳ ଯାହାକୁ ଯେଉଁ ଜାଗାରେ ଥାଇବ ସ୍ଥାପନ କରିବ, ଯେଉଁ ଦାୟିତ୍ୱ ଦେବାକୁ ଚାହିଁବ ସେ ଦାୟିତ୍ୱ ଦେବ, ଆମେ କରିବା। ତ କିନ୍ତୁ କୁହାଯାଉଛି ଲମ୍ବା ଇନିଂସ ଅଛି 2022 ପର୍ଯ୍ୟନ୍ତ, ତେଣୁ ରିସ୍କ ନେବାକୁ ଚାହିଁଲେ? ରିସ୍କ କେଉଁଠି ନେଲି ନାହିଁ, ମୁଁ ଯଦି ନିଜେ ସୁନିଶ୍ଚିତ ବୋଲି ଭାବୁଛି ମୁଁ ବି ତ ଲଢ଼ି ପାରିକି ବିଜୟ ସୁନିଶ୍ଚିତ ହାସଲ କରିଥାନ୍ତି, ପରାଜୟର ଭୟ ନାହିଁ ଆମର। କିନ୍ତୁ ସବୁବେଳେ ମୁଁ କହେ ଯେ ନିର୍ବାଚନରେ ନିର୍ବାଚନ, ନିର୍ବାଚନରେ ସମ୍ମୁଖରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ତାକୁ କେବେ ବି ହାଲକା ଭାବରେ ନେବ ନାହିଁ। ମୁଁ ମୋର କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ ବି ମୁଁ କହେ, ନିଶ୍ଚିତ ଭାବରେ ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ତେବେ ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଅଧିକ କଥା ହେବା। ସିଧା ଆଚାର୍ଯ୍ୟ, ଜାଣିବାକୁ ଚାହିଁବୁ ଯେହେତୁ ବର୍ତ୍ତମାନ ଅଶୋକ ପାଣିଗ୍ରାହୀ ଯିଏ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ବିଜେପିରେ ମିଶିଲେ, ଭାବୁନାହାନ୍ତି କି ବିଜେଡ଼ିର ଭୋଟ କିଛି ଡାଇଭର୍ଟ ହେବ? ମୋଟେ ହେବ ନାହିଁ। କେମିତି ମୋଟେ ହେବ ନାହିଁ? ଯାହାଙ୍କ ମା କହୁଛନ୍ତି ସେ ବସ୍ତୁ ତ ଆମ ଦଳରେ ନଥିଲେ, ବସ୍ତୁ ତ ଆମ ଦଳରେ ନଥିଲେ, ତାଙ୍କୁ ସେ ନବୀନବାବୁ ଦଳରୁ ଅନ୍ତରିତ କରିଥିଲେ। ଖାଲି ନବୀନବାବୁ ନୁହନ୍ତି, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ଆମ ଦଳର ନେତା ଥିଲେ, ବିଜୁବାବୁ ବି ତାଙ୍କ ଦଳରୁ ଅନ୍ତରିତ କରିଥିଲେ, ଏବଂ କ୍ରମାଗତ 3 ସେ ଦଳରୁ ବହିଷ୍କୃତ ହୋଇଥିଲେ, 3 କଣ୍ଟିନ୍ୟୁଅସ୍ଲି 3 ତେଣୁ ଜଣେ 3 ଦଳରୁ ବହିଷ୍କୃତ ହେଲା ପରେ ଆପଣ କେମିତି ଭାବନ୍ତି ସେ ଦଳର ମୁଖ୍ୟଧାରାରେ ଥିବେ ବୋଲି? ତେଣୁ ସେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କୁ ହରାଇବା ପାଇଁ ତାଙ୍କୁ ଷଡ଼ଯନ୍ତ୍ର ଭାବେ ଠିଆ କରାଯାଇଥିଲା, ସେ ନିଜେ ବୟାନ ରଖିଛନ୍ତି, ସେ ରଖିଥିବେ ବୟାନ, ସେ ଜାଣିଥିବେ। କିନ୍ତୁ ଆପଣ ରେଡ଼ାଖୋଲରେ ଥିଲେ, ଆସିଲେ ବିଜେପୁର, ପୁଣି ତାଙ୍କ ବିରୋଧରେ ସେ ତାଙ୍କୁ ଟିକେଟ୍ ଦିଆଗଲାନି ଅଶୋକ ପାଣିଗ୍ରାହୀ? କାହିଁ ଭୁଲି ଯାଉଛି ମୁଁ ବରଗଡ଼ରେ ଥିଲି ବୋଲି? ଆପଣ ଏମ୍ପି ବି ଥିଲେ? ମୁଁ ବହୁ ଜାଗାରେ ନିର୍ବାଚନ ଲଢ଼ିଛି, ଏବଂ ମୋର ରାଜନୈତିକ ଜୀବନରେ ମୁଁ ଆଇ ହାଭ୍ ନେଭର କନ୍ଫାଇଣ୍ଡ ମାଇସେଲ୍ଫ ଇନ୍ ଟୁ ବରଗଡ଼ ଅର୍ ସମ୍ବଲପୁର। ଦେଖନ୍ତୁ, ସଫଳତା ବିଫଳତା ବିଜୟ ଜୟ ପରାଜୟ ରାଜନୀତି ଜୀବନରେ ଲାଗିଛି, ଏଥିରେ ଏତେ ବିଚଳିତ ହେବାର ନାହିଁ। ଦେଖନ୍ତୁ, ଆପଣଙ୍କର ଯାହା ପରାଜୟ 498 ଖଣ୍ଡ ଭୋଟରେ ଆପଣ କମ୍ ବ୍ୟବଧାନରେ, କିନ୍ତୁ ଯାହା ଅଶୋକ ପାଣିଗ୍ରାହୀଙ୍କ ବୟାନ ଥିଲା, କିଛି ବିଜେଡି ଦଳର ନେତା ଚାହୁଁନଥିଲେ ଆପଣ ସେଠି ଜିତନ୍ତୁ ବୋଲି, କିଛି ଷଡ଼ଯନ୍ତ୍ରର ସ୍ମେଲ ଆପଣ ପାଇଥିଲେ? ଯଦି ଯୀଶୁଖ୍ରୀଷ୍ଟ କହିଛନ୍ତି ପରା, ପାପି ଯଦି ପାପର ସ୍ୱୀକାର କରେ ତାକୁ ମୁକ୍ତି ମିଳେ, ବୋଧେ ସେଇଟା ଭାବିକରି ସେ କହିଥିବେ ସେସବୁ। କିନ୍ତୁ ଆପଣଙ୍କ ଦଳର ବୋଧେ ତାଙ୍କର ଆତ୍ମାରେ ଯନ୍ତ୍ରଣା ହଉଥିବ କହିଥିବେ, କିନ୍ତୁ ଆପଣ କିଛି କେବେ ଯନ୍ତ୍ରଣାରେ ଜର୍ଜରିତ ହେଇନାହିଁ। ମୁଁ ସବୁବେଳେ କହେ ମୁଁ ଆନନ୍ଦରେ ଅତ୍ୟଧିକ ଉଲ୍ଲସିତ ହୁଏ ନାହିଁ, ପରାଜୟରେ ଅତ୍ୟନ୍ତ ଗ୍ଲାନି ଲାଭ କରେ ନାହିଁ। କିନ୍ତୁ ଅଶୋକ ପାଣିଗ୍ରାହୀଙ୍କ ବୟାନ ଯାହା ବି ହଉ, ଯେହେତୁ ଆପଣ ଅର୍ଥମନ୍ତ୍ରୀ ଥିଲେ, ନମ୍ବର 2 ଇନ୍ ଦ କ୍ୟାବିନେଟ୍, ହୁଏତ ଆପଣ ଜିତିଲେ ପୁଣି ପୂର୍ତ୍ତ, ଗୃହ କିମ୍ବା ସାଧାରଣ ପ୍ରଶାସନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଆପଣଙ୍କୁ ମିଳିଥାନ୍ତା, ସ୍ପେକୁଲେସନ ଯାହା କରାଯାଉଥିଲା। କିନ୍ତୁ ଆପଣଙ୍କୁ ବିଧାନସଭାକୁ ଆସିବା ପାଇଁ ସୁଯୋଗ ନଦେବା ଆପଣଙ୍କ ଦଳର ନେତୃତ୍ୱଙ୍କର କିଛି ହାତ ଥିଲା? ସବୁ ହାଇପୋଥେଟିକାଲ କ୍ୱେଶ୍ଚନକୁ ମୁଁ ଯାଏ ନାହିଁ, ପ୍ରାୟ ଆମେ ଦଳର କର୍ମୀ, ଦଳ ଯେତେବେଳେ ବିଜୁବାବୁଙ୍କ ସହରେ ଆମେ କାମ କରିଛୁ, ଯେତେବେଳେ ଆମେ କ୍ଷମତାରେ ନଥିଲୁ 90 ବିଜୁବାବୁ ବିରୋଧୀ ଦଳ ନେତା ଥିଲେ, ମୁଁ ବିଧାୟକ ବି ନଥିଲି,
ସେତେବେଳେ ବି ମୁଁ ବହୁତ ରିସ୍କ ନେଇଛି। ଅଭିଭକ୍ତ ସମ୍ବଲପୁର ଜିଲ୍ଲାର ୟଙ୍ଗ ଏଜ୍ରେ ସଭାପତି ବିଜୟ କରିଥିଲେ, ତାକୁ ବି ତୁଲେଇଛୁ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆପଣ ଟାଣୁଆ ନେତା, ଏହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ବିଜେପି ରାଇଜ୍ କରୁଛି ସେଥିପାଇଁ। ପଶ୍ଚିମ ଓଡ଼ିଶାରେ ବହୁ ପୂର୍ବରୁ ଗଣତନ୍ତ୍ର ପରିଷଦ ଶକ୍ତିଶାଳୀ ଥିଲା ଲଙ୍ଗ ବ୍ୟାକ୍। ତେଣୁ ଆପଣ ଦେଖିବେ ଯେ ପୂର୍ବ ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି ଆଉ ପଶ୍ଚିମ ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି ଭିତରେ ଗୋଟେ ଡିଫରେନ୍ସ ଥିଲା ଯେ ମାଇନୋରିଟିଲି ଆପଣ ଦେଖିବେ। ତେଣୁ ପରବର୍ତ୍ତୀ କାଳରେ ସେ ଭେକ୍ୟୁଙ୍କୁ ଫିଲ୍ଅପ୍ କରିକରି ବିଜୁବାବୁଙ୍କ ପ୍ରଭାବ ବି ବଢ଼ିଥିଲା ସେ ଅଞ୍ଚଳରେ, କିନ୍ତୁ ସବୁବେଳେ ଗୋଟେ ଟକ୍କର କମ୍ପିଟିସନ୍ ହେଉଥିଲା ସେ ଅଞ୍ଚଳରେ। ତେଣୁ ଆକସ୍ମିକ ଭାବରେ ଯେ ସେଠି ବିଜେପିର ଆବିଷ୍କାର ହୋଇଗଲା ସେ କଥା ନୁହେଁ। କିନ୍ତୁ ଏଇଟା ଥ୍ରେଟ୍ ନୁହେଁ କି ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ? ଥ୍ରେଟ୍ କ'ଣ, ଇଟ୍ ଇଜ୍ ପଲିଟିକ୍ସ, ଇଟ୍ ଇଜ୍ ଡେମୋକ୍ରେସି। ଯେଉଁଠି ଗୋଟେ ଦଳ ରାଇଜ୍ କରୁଛି ଆଉ ଗୋଟେ ଦଳ ଖସୁଛି, ସେଠି ଥ୍ରେଟ୍ ଇଜ୍ ବଟ୍ ନ୍ୟାଚୁରାଲ ନା? ଆମେ ଖସୁନାହୁଁ, ମୋଟେ ଖସୁନାହୁଁ ଆମେ ବରଗଡ଼ ଜିଲ୍ଲାରେ। ଆଜ୍ଞା ଶୁଣନ୍ତୁ, ଇଟ୍ ଇଜ୍ କମ୍ପ୍ଲିଟଲି ଏ ଡିଫେକ୍ଟିଭ୍ ଆନାଲିସିସ୍, ରଙ୍ଗ ଆନାଲିସିସ୍। ଆମେ 2014 ବିଧାନସଭାରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେତିକି ଭୋଟ୍ ପାଇଥିଲୁ, କିଛି ଭୋଟ୍ ନିଶ୍ଚୟ କମିଛି, 45,000 ଭୋଟ୍ ତ କମିନି, 7,000 କି 8,000 ଭୋଟ୍ରେ ଆମେ ମାଇନସ୍ ଅଛୁ ଏମିତି ଜିଲ୍ଲା ପରିଷଦ ଇଲେକ୍ସନ୍ ଆମର ବିଧାନସଭା ତୁଳନାରେ। ଏବଂ ଫର୍ ଡିଫରେଣ୍ଟ ରିଜନ୍, ଇନ୍ ଏ ଡିଫରେଣ୍ଟ ପ୍ରସ୍ପେକ୍ଟ, ଇନ୍ ଏ ଡିଫରେଣ୍ଟ ସିଚୁଏସନ୍, ଦ୍ୟାଟ୍ ଇଜ୍ ହ୍ୟାପେଣ୍ଡ। ତ ଆପଣ କାହିଁକି ଭାବୁଛନ୍ତି ଯେ ଜିଲ୍ଲା ପରିଷଦରେ ଯାହା ନିର୍ବାଚନ ଫଳାଫଳ ଇନ୍ ଟୋଟୋ ସେଟା ରିଫ୍ଲେକ୍ଟ ହେବ ପାର୍ଲାମେଣ୍ଟ ବା ବିଧାନସଭା ନିର୍ବାଚନରେ? ଆପଣ ପଦଯାତ୍ରା ନିମାପଡ଼ା ଯାଇଥିଲେ, ବିଜେପୁରରେ ପଦଯାତ୍ରା କରିବେ? ମୁଁ ପ୍ରତିବର୍ଷ କରିବାକୁ ତ କରେ ବିଜେପୁରରେ ପଦଯାତ୍ରା 3 ବ୍ଲକରେ, ସେଟା ଆମ ଦଳର ଗୋଟେ ଧାରାବାହିକ କାର୍ଯ୍ୟକ୍ରମ, ନଟ୍ ଦ୍ୟାଟ୍ ବାଇ ଇଲେକ୍ସନ୍ ହେଉଛି ବୋଲି ଆମେ ପଦଯାତ୍ରା କରିବୁ ସେଠି। କିନ୍ତୁ ବର୍ତ୍ତମାନ ଯେହେତୁ କୁହାଯାଉଛି ସୁବ୍ରତ ସାହୁଙ୍କ ପତ୍ନୀ ଆସି ମିଶିବା ପରେ ଅନୁକମ୍ପା ଭୋଟ୍ ବି ଆସିବ ବୋଲି ଯାହା ଚର୍ଚ୍ଚା ହେଉଛି, ଏଭଳି ସ୍ଥିତିରେ ବିଜେପୁର ନିର୍ବାଚନ, ଉପନିର୍ବାଚନ ଆପଣଙ୍କ ପାଇଁ ଗୋଟେ ଇମେଜ୍ ବି କ୍ରିଏଟ୍ କରିବ, ହୁଏତ ଆପଣ କ୍ରେଡିଟ୍ ବି ନେଇପାରନ୍ତି। କ୍ରେଡିଟ୍ ନେବା ପାଇଁ ନିର୍ବାଚନ ମୁଁ ଲଢ଼ିବି ନାହିଁ, ମୁଁ ସେ ଭିତରକୁ ଯାଏ ନାହିଁ। ବିଜେପି ଯାହା କହୁଛି ମିଶନ 2019 ପାଇଁ 120+, କେମିତି ଦେଖୁଛନ୍ତି ଆପଣ? 420 କଥା ହେଇଛି ଆପଣ ଜାଣନ୍ତି, କହନ୍ତୁ 420 ତ 420 କରୁଛୁ, ମୋତେ 120 ମିଶନଟା ମୋତେ 420 ଭଳିଆ ଲାଗୁଛି। କେମିତି? ଭକୁଆ ବନେଇବା ପାଇଁ ଓଡ଼ିଶାବାସୀଙ୍କୁ, ନମ୍ବର ଏକ। ନମ୍ବର ଦୁଇ, ତାଙ୍କ ନିଜ କର୍ମୀକୁ ଉତ୍ସାହିତ କରିବାର ଏଇ ଗୋଟେ ଫର୍ମୁଲା, 20 ଆଗେ ହାସଲ କରନ୍ତୁ, ତାପରେ 120 ଯିବା। ବିଜେଡ଼ିର କେତେ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି? ଚତୁର୍ଥ ଥର ପାଇଁ, ପଞ୍ଚମ ଥର ପାଇଁ ବିଜେଡ଼ି ନବୀନ ପଟ୍ଟନାୟକ ନେତୃତ୍ୱରେ ଆସନ୍ତା ବିଧାନସଭା ନିର୍ବାଚନରେ ପୁଣି ସଫଳତାର ସହିତ ସରକାର ଗଠନ କରିବ। ସଂଖ୍ୟା କେତେ? ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ କମ୍ଫର୍ଟେବଲ୍ ମାର୍ଜିନ୍ରେ ସରକାର ଗଠନ ହେବ। ସାରା ଦେଶରେ ମୋଦି ଲହର ଚାଲିଛି, ଏପଟେ ଓଡ଼ିଶାରେ କେମିତି ଆପଣ ଭାବୁଛନ୍ତି? ଓଡ଼ିଶାରେ ତ ସାରା ଭାରତ ବର୍ଷରେ 2014 ମୋଦି ଲହର ଚାଲିଥିଲା, ଓଡ଼ିଶାରେ ତ ଚକା ପଙ୍କ୍ଚର୍ ହେଇଗଲା, ଏବେ ସାରା ଭାରତ ବର୍ଷରେ ମୋଦି ଲହର ଧୀରେ ଧୀରେ ଡିକ୍ଲାଇନ୍ କରିବା ଆରମ୍ଭ କଲାଣି, ଆପଣଙ୍କର ବିଶେଷ କରି ଡିମୋନିଟାଇଜେସନ୍ ପରେ ଏବଂ GST ପ୍ରବର୍ତ୍ତନ ପରେ। 2014 ମସିହାରେ ଭାରତବର୍ଷର ମିଡିଲ୍ ଟ୍ରେଡିଂ କ୍ଲାସ୍, ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ, ପ୍ରାୟ ସର୍ବାଧିକ ମୋଦିଜୀଙ୍କୁ ସମର୍ଥନ କରିଥିଲେ, ସର୍ବାଧିକ ଓଡ଼ିଶାରେ ତ ବ୍ୟତିକ୍ରମ। ନବୀନଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱର ଯେଉଁ ବିଶାଳ କାନ୍ଥ, ତାକୁ ଅତିକ୍ରମ କରିବାର ସାହସ ଅନ୍ୟ କୌଣସି ଦଳ କରିପାରିନଥିଲେ। ଆପଣ ଦେଖନ୍ତୁ, ଆଜି ଗୁଜରାତରେ ହେବ ଡିସେମ୍ବରରେ ନିର୍ବାଚନ, ଆପଣ ଦେଖିବେ ଗୁଜରାତର ଫଳାଫଳ। ଆପଣ ରାଜସ୍ଥାନ ନିର୍ବାଚନ ତାପରେ ହେବ, ଆପଣ ଦେଖିବେ ରାଜସ୍ଥାନର ଫଳାଫଳ, ସେଥିରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଆପଣଙ୍କର 2018 ବେଳକୁ ବୋଧେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ନିର୍ବାଚନ ଅଛି, ଆପଣ ଦେଖିବେ ସେ ଫଳାଫଳ। ତେଣୁ ଯେଉଁଠି ଶାସନ ବର୍ତ୍ତମାନ ହିମାଚଳ ପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଉପରେ ବିଜେଡ଼ି ନଜର ରଖିଛି ନା କ'ଣ? ନା, ବିଜେଡ଼ି ସାରା ଦେଶ ନଜର ରଖିଛି, ଆମେ ତ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ ହେଲେ ବି ରାଜନୈତିକ ଦୃଷ୍ଟିପଥରୁ ତ ଆମେ ଭିନ୍ନ ନୁହଁ। ତେଣୁ ଆପଣ ଦେଖିବେ ସେ ରାଜ୍ୟର ନିର୍ବାଚନମାନଙ୍କରେ କେଉଁ ପ୍ରକାର ଫଳାଫଳ ହେବାକୁ ଯାଉଛି। ନିଶ୍ଚିତ ଭାବରେ ସୁପ୍ତ ଆଚାର୍ଯ୍ୟ ଆଲୋଚନା କରିବା, ତେବେ ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଜିର ଅତିଥି ହେଉଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସାର୍, ଜାଣିବାକୁ ଚାହିଁବୁ ଯେଭଳି ଭାବରେ ବର୍ତ୍ତମାନ 19 ବିଜେପି କହୁଛି କ୍ଷମତାକୁ ଫେରିବ ବୋଲି, ଏବଂ ଏପଟେ ଆପଣ ମଧ୍ୟ କହୁଛନ୍ତି ଏହା ସ୍ୱପ୍ନ ବୋଲି, ଯଦି ଆମେ ଦେଖିବା ତାହେଲେ ଲୋକେ କାହିଁକି ପୁଣି ଥରେ ବିଜେଡ଼ିକୁ ବାଛିବେ? ମୋଦିଜୀଙ୍କ ସରକାର ଆସିଲା ପରେ ଦେଶର ଅର୍ଥବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇ ପଡ଼ିଲା। ଡିମୋନିଟାଇଜେସନ ସ୍ୱାଗତ କରିଥିଲେ ଆପଣଙ୍କ ସରକାର? ଆମେ ଡିମୋନିଟାଇଜେସନ ଇନ୍ ପ୍ରିନ୍ସିପଲ୍ ସ୍ୱାଗତ କରିଥିଲୁ, କିନ୍ତୁ ଡିମୋନିଟାଇଜେସନ ଯେ ମିସ୍ମ୍ୟାନେଜମେଣ୍ଟ କଲେ
ଯାହାଫଳରେ ଆର୍ଥିକ ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପଡ଼ିଲା ଆମେ ତାକୁ ବିରୋଧ କରିଛୁ ପ୍ରଥମେ ସ୍ୱାଗତ କରିବେ ତାପରେ ଯାହା ସ୍ଥିତି ପ୍ରିନ୍ସିପୁଲ କିନ୍ତୁ ସେମାନେ ମ୍ୟାନେଜ କରି ଜାଣିଲେ ନାହିଁ କଣ୍ଡକ୍ଟ କରିପାରିଲେ ନାହିଁ ତାର ତାର ଯେଉଁ ଟ୍ରାଞ୍ଜେକ୍ସନ୍ ପିରିୟଡ଼ଟାକୁ ସେମାନେ ସ୍ମୁଥଲି ନେଇପାରିଲେ ନାହିଁ ଯାହାଫଳରେ ଅର୍ଥବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପଡ଼ିଲା ଇଟ୍ ଇଜ୍ ଦେୟାର ମାନେ ଲ୍ୟାକ୍ ଅଫ୍ ଏବିଲିଟି କଲେ ଦୂରଦୃଷ୍ଟିହୀନ ଭାବରେ କଲେ ଆପଣଙ୍କର ରଘୁରାମ ରାଜନ ସେ ତ ମୂର୍ଖ ନୁହନ୍ତି ୱାନ୍ ଅଫ୍ ଦି ରିକଗ୍ନାଇଜଡ୍ ଇକୋନୋମିଷ୍ଟ ଅଫ୍ ଦି ୱାର୍ଲ୍ଡ ରଘୁରାମ ରାଜନ ତାକୁ ଆପଣ ଚୁଟକି ଫୁଟେଇକରି ବିଧାୟକ କରିଦେଲେ ଆପଣଙ୍କର ଯେଉଁ ଜିଏସ୍ଟି ଇନ୍ ପ୍ରିନ୍ସିପଲ୍ ସେଇଟା ତ ଲୋକ ବୁଝିପାରୁନାହାନ୍ତି ଇନ୍ ପ୍ରିନ୍ସିପଲ୍ ଆକ୍ସେପ୍ଟ କରୁଛନ୍ତି ଇମ୍ପାକ୍ଟ ଲୋକ କୋଉଟା ବୁଝିବେ ପଲିଟିକାଲ ପଲିସି ବୁଝିବେ ନାହିଁ କିନ୍ତୁ ତାର ଯୋଉ ବ୍ୟାଡ୍ ଇମ୍ପାକ୍ଟ ପଡୁଛି ଲୋକଙ୍କ ଉପରେ ଲୋକ ତ ସେଟା ରିଏଲାଇଜ୍ କରୁଛନ୍ତି କିନ୍ତୁ ଇନ୍ ପ୍ରିନ୍ସିପଲ୍ ଆପଣ ସପୋର୍ଟ କଲା ବୋଲି ଜାଣିପାରୁନାହାନ୍ତି ଯେ ଏଟା ଇମ୍ପାକ୍ଟ କ'ଣ ପଡିବ ସେଇ ଜ୍ଞାନ ବିଜେଡି ପାଖରେ ନାହିଁ ଆପଣ ନୀତି ଗୋଟେ ନୀତିର କାର୍ଯ୍ୟକାରିତା ଗୋଟେ ସେଇଟା ନୀତି ଭଲ ହେଇପାରେ ବଟ୍ ୟୁ କୁଡ୍ ନଟ୍ କ୍ୟାରି ଇଟ୍ ସକ୍ସେସଫୁଲି ତମେ ୟୁ କୁଡ୍ ନଟ୍ ଇମ୍ପ୍ଲିମେଣ୍ଟ ଇଟ୍ ସକ୍ସେସଫୁଲି କେନ୍ଦ୍ର ଲାଇକ୍ ୱାଇଜ୍ ଆପଣଙ୍କର ଡିମୋନିଟାଇଜେସନ୍ର ହ୍ୟାଣ୍ଡେଲିଂ ଏତେ ମାନେ ଡିଫେକ୍ଟିଭଲି ସେମାନେ କଲେ ଦ କମନ୍ ମ୍ୟାନ୍ ଇଜ୍ ଏଫେକ୍ଟେଡ୍ ଆପଣ ଭାବୁନାହାନ୍ତି ଭୋଟ୍ ଉପରେ ତାର ଏଫେକ୍ଟ ପଡ଼ିବ ଆଜି ନିଜେ ଗତକାଲି ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି ଅର୍ଥନୀତିକୁ ପୁଣି ରେଲ୍କୁ ଅଣାଯାଇ ପାରିବ ହ୍ୱାଟ୍ ଡଜ୍ ଇଟ୍ ମିନ୍ ତାମାନେ ୟୁ ଆର୍ ଆଡମିଟିଂ ଦ୍ୟାଟ୍ ଦି ଇକୋନୋମି ହାଜ୍ ବିନ୍ ଡିରେଲ୍ଡ ତୁମେ ଇକୋନୋମିକୁ ଡିରେଲ୍ କରିଦେଇଛ ଦି ପ୍ରାଇମ୍ ମିନିଷ୍ଟର ଅଫ୍ ଦି କଣ୍ଟ୍ରି ହାଜ୍ ଆଡମିଟେଡ୍ ଇ ହାଜ୍ ଆଡମିଟେଡ୍ ପ୍ରଧାନମନ୍ତ୍ରୀ କହିଥିଲେ ଯେ 50 ଦିନ କେ ଅନ୍ଦର ଅଗର ଡିମୋନିଟାଇଜେସନ୍ କା ଅଚ୍ଛା ରିଜଲ୍ଟ ନହିଁ ଆତା ହେ ମୁଝେ ଚୌରାହେ ପର ଖଡ଼ା କରକେ ଜୋ ଆପ୍ ଦଣ୍ଡ ଦୋଗେ ମେ ସ୍ୱୀକାରୁଙ୍ଗା 50 ଦିନ ଗଲା 50 ସପ୍ତାହ ଗଲାଣି ବୋଧେ ଯେ ଏହାକୁ ସେୟା ତ ଲୋକ ତ ଦଣ୍ଡ ଦେବେ କେନ୍ଦ୍ରର ଯାହା କାର୍ଯ୍ୟକଳାପ ବିଜେଡିର ଷ୍ଟାଣ୍ଡକୁ ନେଇ ଗୋଟେ ଆମ୍ବିଗୁଟି ରହୁଛି ସର୍ଜିକାଲ ଷ୍ଟ୍ରାଇକ୍ ସପୋର୍ଟ କଲେ ରାଷ୍ଟ୍ରପତି ନିର୍ବାଚନ ସପୋର୍ଟ କଲେ ଡିମୋନିଟାଇଜେସନ୍ ଆମର ଷ୍ଟାଣ୍ଡ ଅତ୍ୟନ୍ତ କ୍ଲିୟର ଯୋଉଟା ରାଷ୍ଟ୍ର ହିତରେ ଯୋଉ ଇସ୍ୟୁ ଥିବ ଜାତୀୟ ହିତରେ ଯୋଉ ଇସ୍ୟୁ ଥିବ ଆମ ରାଜ୍ୟ ହିତରେ ଯୋଉ ଇସ୍ୟୁ ଥିବ ଆମେ ସମର୍ଥନ କରିବୁ ଉପରାଷ୍ଟ୍ରପତି କିନ୍ତୁ ଯୋଉ ଇସ୍ୟୁ ସାଧାରଣ ମଣିଷର ପେଟକୁ ନାତ ମାରିବ ପିଠିକୁ ନଙ୍ଗଳା କରିବ ରାଷ୍ଟ୍ରପତି ସମର୍ଥନ କଥା ରାଷ୍ଟ୍ରପତି ପ୍ରାର୍ଥୀ ଯଦି ହିତରେ ଥିଲା ଉପରାଷ୍ଟ୍ରପତି କେମିତି ହିତ ନଥିଲା କାହିଁକି ଅସୁବିଧା କ'ଣ କିଛି ଅସୁବିଧା ନାହିଁ କଂଗ୍ରେସକୁ ବିଜେଡି ସପୋର୍ଟ କଲେ ମହାତ୍ମା ଗାନ୍ଧୀଙ୍କର ଯେ ନାତି ଯିଏକି ୱାନ୍ ଅଫ୍ ମୋଷ୍ଟ ଏକ୍ସପିରିଏନ୍ସଡ୍ ଆଡମିନିଷ୍ଟ୍ରେଟର ଅଫ୍ ଦି କଣ୍ଟ୍ରି ତାକୁ ସମର୍ଥନ କରିବାର ଅସୁବିଧା କୋଉଠି ସୁବିଧାବାଦ ରାଜନୀତି ନା ମୋତେ ସୁବିଧାବାଦ ରାଜନୀତି ତୁମେ ଠିକ ଆଚାର୍ଯ୍ୟ ଜାଣିବାକୁ ଚାହିଁବୁ ଯେହେତୁ ବିଜେଡିକୁ ଏବେ ସିବିଆଇ ଭୟ କି ବିଜେଡିକୁ କାହାରି ଭୟ ନାହିଁ ଆମେ ଜାଣୁଛୁ ଆମକୁ ଭୟଭୀତ କରିବା ପାଇଁ ଚେଷ୍ଟା କରାଯାଉଛି କିନ୍ତୁ ବିଜୁ ଜନତା ଦଳ ଭୟରେ କାର୍ଯ୍ୟ କରୁଥିବା ଏକ ଦଳ ନୁହେଁ ପ୍ରଭାତ ବିଶ୍ୱାଳ ଗିରଫ ହେଲେ ତାପରେ ଆପଣ 3 ବର୍ଷ ଇନକ୍ୱାରି ହେଲା ପରେ କିଛି ହେଲାନି ହଠାତ୍ ଗିରଫ ହେଇଗଲେ 17 ଥର ଜେରା କରା ପରେ କିଛି ହେଲାନି ତାପରେ ଗିରଫ ହେଇଗଲେ କିନ୍ତୁ କାଉଣ୍ଟର କରିବା ପାଇଁ କ୍ଲିନ୍ ଇମେଜକୁ ପ୍ରେସ୍ ମିଟ୍ରେ ଦେଖିବାକୁ ମିଳିଲା ପ୍ରସନ୍ନ ଆଚାର୍ଯ୍ୟ ଶଶିଭୂଷଣ ବେହେରାଙ୍କୁ ସେମିତି ନୁହେଁ ଯେତେବେଳେ ଦଳ ଅନୁଭବ କଲା ଆମ ପ୍ରତି ଅନ୍ୟାୟ ହେଉଛି ଆମର କର୍ତ୍ତବ୍ୟ ଆମେ ଦଳକୁ ଡିଫେଣ୍ଡ କରିବୁ ନିଶ୍ଚୟ କରିବୁ ତାହେଲେ ପ୍ରଭାତ ମିଶ୍ରଙ୍କ ଭୁଲ ନାହିଁ କିଛି ଆଜ୍ଞା ଭୁଲ ଅଛି କି ନ ଅଛି ସେ କଥା ତ ମୁଁ ଜଜ୍ମେଣ୍ଟ ନେଇପାରିବିନି ବଟ୍ ଯୋଉ ତରିକାରେ ଯୋଉ ପ୍ରକାର ଭାବରେ କରାଗଲା ଆମେ ତାକୁ ବିରୋଧ କଲୁ ଆମେ ତ କହୁନାହୁ ଯେ ଇନକ୍ୱାରି ହେଉନୁ ଆମେ କହୁନାହୁଁ ଯେ କୌଣସି ତଦନ୍ତକାରୀ ସଂସ୍ଥା ଇନକ୍ୱାରିରେ ଆମେ ବାଧା ଦେଉନୁ କେବେ ଦେଇନୁ ଅତିଥି ଡେଡ୍ଲାଇନ୍ ଥାଏ କି ଯାହା ଗଭର୍ଣ୍ଣମେଣ୍ଟକୁ ଡକ୍ୟୁମେଣ୍ଟ ମଗା ହେଉଛି ସବୁ ଦିଆଯାଉ ତଦନ୍ତ ଚାଲିଲା 3 ବର୍ଷ ସାଧାରଣ ମଣିଷ ଆମେ ତ ବୋକା ନୁହଁ ଆଜ୍ଞା ଆପଣ ଜଣଙ୍କର ହାବଭାବ ବ୍ୟବହାର ଚାଲି ଚଳନ ଜାଣିପାରିବେ ନାହିଁ କ'ଣ ଏବେ ହାବଭାବ ଜାଣୁଛନ୍ତି କାହିଁକି ଆଗରୁ ଗିରଫ କରାଗଲାନି ବହୁତ ଲୋକଙ୍କୁ ତ ଗିରଫ କରାଯାଇଥିଲା ଆପଣ ହାତରେ ନ ପାରିଲେ ଭାତରେ ମାରିବେ ପିଠିରେ ନ ପାରିଲେ ପେଟରେ ମାରିବେ ଏଇଟା ଗୋଟେ ଗଣତନ୍ତ୍ରର ସ୍ମରଣୀୟ ନୁହେଁ ବିଜେପି ଆପଣଙ୍କ ନାଁରେ ଅଭିଯୋଗ ଆଣିଲା ଶୀର୍ଷରେ ଆପଣଙ୍କର ଯାହା ମୋର ଉତ୍ତର କ'ଣ ଥିଲା ଆପଣ ଶୁଣିଛନ୍ତି ମୋର ଉତ୍ତର କ'ଣ ଥିଲା ଆପଣଙ୍କ ଉତ୍ତର ମୋର ଉତ୍ତର ଥିଲା ସବୁ ତଥ୍ୟ ଦୟାକରି ସଂଗ୍ରହ କର ଯଦି କିଛି ତଥ୍ୟ ନାହିଁ ମୋତେ ମାଗିଲେ ସାହାଯ୍ୟ କରିବି ମୁଁ ଯାହା ଯାହା ମନ୍ତ୍ରୀ ଥିବା ସମୟରେ ଫାଇଲ୍ରେ ଅର୍ଡ଼ର କରିଛି ଦସ୍ତଖତ କରିଛି ଏଗ୍ରିମେଣ୍ଟ କରିଛି କାହା ସହିତ ସବୁ ଅଛି ଫାଇଲ୍ରେ ତାକୁ ଦୟାକରି ସରକାରକୁ ମାଗ ସରକାର ଯଦି ନ ଦେବେ ଆର୍ଟିଆଇ ଆକ୍ଟ ଅଛି ସେଇ ବଳରେ ମାଗ ସବୁ ତଥ୍ୟ ଯେକୌଣସି ତଦନ୍ତକାରୀ ସଂସ୍ଥାକୁ ଉପଯୁକ୍ତ ବୋଲି ଭାବୁଛ ମୋର ପ୍ରିୟ ଭାଇମାନେ ତାକୁ ହସ୍ତାନ୍ତରିତ କରିଦିଅ କେଉଁଠି ଫିତା କାଟୁଥିବୁ ଆଉ କେଉଁ ଫଙ୍କସନ୍କୁ ଯାଇଥିବୁ ତାର ଫଟୋ ଛାପିଦେଲେ ସେଟା ପ୍ରମାଣ ନୁହେଁ ସେ ତ ସବୁ ଦଳ ନେତାମାନଙ୍କୁ ରାମ ରହିମ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ଫଟୋ ବାହାରୁଛି ଯେ କି 20 ବର୍ଷ ସଜା ପାଇଲେ ରାପ୍ ଅଭିଯୋଗରେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ବି ଫଟୋ ବାହାରୁଛି
ବର୍ତ୍ତମାନ ଯେହେତୁ ସାମ୍ପ୍ରତିକ ସ୍ଥିତି ଦେଖିଲେ ଦେଶରେ ଥାର୍ଡ ଫ୍ରଣ୍ଟର ଆବଶ୍ୟକତା ଅଛି କି? ମୋର ଯେତିକି ପଲିଟିକାଲ ଆନାଲିସିସ୍, କାରଣ ଯେଉଁ ପ୍ରକାର ଚରିତ୍ର ବର୍ତ୍ତମାନର ଅସ୍ତିତ୍ୱହୀନ ଥାର୍ଡ ଫ୍ରଣ୍ଟର ନେତୃତ୍ୱର, ମୋତେ ଲାଗୁନାହିଁ ସେମାନେ ଏକ ବାସ୍ତବ ସ୍ଥିତିରେ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି ବୋଲି ଦେଖୁଥିବେ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କୁହନ୍ତୁ, ଏପଟେ ବିହାର ନୀତିଶ କୁମାର, ଯେଉଁଭଳି ଭାବରେ ବିଜେପି ପ୍ରତି ଆଗଭଳି ଆଉ ଆଟାକିଂ ନୁହଁ, ସଫ୍ଟ ହେଲେଣି ସେମାନେ ଏବଂ ନରମ ମନୋଭାବ ଦେଖେଇଲେଣି, ଆଗକୁ ବିଜେଡି ସେମିତି ହେବ କି? ଦେଖନ୍ତୁ, ବିଜେପି ନରମ ନୁହେଁ କି ଗରମ ନୁହେଁ, ବିଜେପି ନର୍ମାଲ, ଏବ୍ନର୍ମାଲ ନୁହଁ, ନର୍ମାଲ ନର୍ମାଲ। ଏବଂ ଆମର ଯେଉଁଟା ବର୍ତ୍ତମାନ ଆମର ଗୃହୀତ ପରିସ୍ଥିତି, ଇକ୍ୱି ଡିଷ୍ଟାନ୍ସ ଫ୍ରମ୍ କଂଗ୍ରେସ ଆଣ୍ଡ ଭାରତୀୟ ଜନତା ପାର୍ଟି, ଯେଉଁ ଜାଗାରେ ଷ୍ଟେଟ୍ର ଇଣ୍ଟରେଷ୍ଟ ବ୍ୟାହତ ହେବ ୱିଲ୍ ଅପୋଜ୍ ଇଟ୍। ଆମର ଷ୍ଟାଣ୍ଡ ଇଜ୍ ଭେରି ଭେରି କ୍ଲିୟର, ଦେର୍ ଇଜ୍ ନୋ କନ୍ଫ୍ୟୁଜନ୍ ଇନ୍ ଆୱାର ମାଇଣ୍ଡ। ଆପଣଙ୍କ ଦଳରେ ବିଦ୍ରୋହ ଅଛି, ଆପଣଙ୍କ ଦଳର କିଛି ସାଂସଦ, କିଛି ମୁଖପାତ୍ର ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ଭାବୁନାହାନ୍ତି କି ଦଳର ଇମେଜକୁ? କୌଣସି ମୁଖପାତ୍ର କିଛି ଷ୍ଟେଟମେଣ୍ଟ ଦେଉନାହାନ୍ତି, ସାଂସଦ କୋଉ ସାଂସଦ କଣ ମହତାବ ଲେଖିଛନ୍ତି, ଆପଣ ପଢ଼ିନାହାନ୍ତି କଣ ଲେଖିଛନ୍ତି, ତଥା ଶତପଥି ଟ୍ୱିଟ୍ କଣ ଲେଖିଛନ୍ତି, ଭର୍ତ୍ତୃଭ କଣ ଲେଖିଛନ୍ତି କହିଲେ? ଅନେକ ସମୟରେ ଲେଖା ଗୁଡାକ ଟ୍ୱିଟ୍ ଗୁଡାକ ମିସ୍ଇଣ୍ଟରପ୍ରିଟେସନ ହେଉଛି। ଆପଣଙ୍କ ଦଳ ନେତା କିଛି ବିଜେପିରେ ମିଶିବେ ଶୁଣାଯାଉଛି? ମୁଁ କାଲି ଆମର ଭାଇ ପ୍ରଶାନ୍ତ ନନ୍ଦଙ୍କର ଷ୍ଟେଟମେଣ୍ଟ ଦେଖୁଥିଲି, ସେ କହୁଥିଲେ ଯେ ବହୁ ଲୋକ ବିଜୁ ଜନତା ଦଳରେ ମିଶିବା ପାଇଁ ମଧ୍ୟ ସନ୍ଦେଶ ପଠାଉଛନ୍ତି। କାଲି ପ୍ରଶାନ୍ତ ବାବୁଙ୍କ ଷ୍ଟେଟମେଣ୍ଟ ଆପଣ ଦେଖିବେ, ଆମର ମାନବ ବାବାର ସ୍ପୋକ୍ସ ପର୍ସନ। ଆପଣଙ୍କ ଦଳର ନେତା କିଛି ବିଜେପିରେ ମିଶିବେନି? ଏ ଯାଏ ତ ମିଶିନାହାନ୍ତି, ଆଗକୁ ମିଶିବେ କି ନ ମିଶିବେ ସେ ଖବର ନାହିଁ ଆପଣଙ୍କ ପାଖରେ? ମୋ ପାଖରେ କିଛି ଖବର ନାହିଁ। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆକ୍ଟିଭ ଓଡ଼ିଶା ପଲିଟିକ୍ସରେ, ଭଲ, ଇଟ୍ ଇଜ୍ ଗୁଡ୍ ସାଇନ୍, ଆଗରୁ ବି ଆକ୍ଟିଭ ହେବାର ଥିଲା, ହି ବିଲଙ୍ଗ ଟୁ ଓଡ଼ିଶା, ହ୍ୱାଟ ଇଜ୍ ଉପନିର୍ବାଚନରେ ଗଲେ ଏବଂ ଚାଷୀ ଚାଷ ସମସ୍ୟା କହିଲେ ଇଜ୍ ୱେଲକମ୍, ସ୍ୱାଭାବିକ କଥା, ଗୋଟେ ଉପନିର୍ବାଚନ ହେବ, ଆସିବେ ଅନ୍ୟ ରାଜ୍ୟର ନେତା ଆସିବେ, କିନ୍ତୁ ଆମେ ଆମର ଶକ୍ତିରେ ଆମେ ଲଢ଼େଇ କରିବୁ, ଆମେ ଅନ୍ୟ ରାଜ୍ୟରୁ ନେତା ଧାର ଆଣିବୁ ନାହିଁ। ଶେଷ ପ୍ରସଙ୍ଗ, ଯେହେତୁ ମହାନଦୀ ବିବାଦ ସମାଧାନ ହୋଇପାରିଲାନି, ରାଜ୍ୟର ଆପଣ କମିଟିର ମୁଖ୍ୟ ଥିଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ଆକ୍ଟିଭ ଥିଲେ ମହାନଦୀ ପ୍ରସଙ୍ଗରେ, ଏବେ କିନ୍ତୁ ଦେଖିବାକୁ ମିଳୁନି ସେହି ପ୍ରସଙ୍ଗ। ଆମେ କେତେବେଳେ ବି ମହାନଦୀ ଇସ୍ୟୁକୁ ନିର୍ବାଚନ ସହିତ ଆମେ ଯୋଡ଼ି ନାହୁଁ, ନେଭର। ମହାନଦୀ ଆମ ପାଇଁ ନିର୍ବାଚନ ପ୍ରସଙ୍ଗ ନୁହେଁ, ନିର୍ବାଚନ ଏକ କ୍ଷୁଦ୍ର ପ୍ରସଙ୍ଗ, ଓଡ଼ିଶାର ସ୍ୱାର୍ଥ ଏକ ବୃହତ୍ତର ପ୍ରସଙ୍ଗ ନିର୍ବାଚନ ଠାରୁ। ନିର୍ବାଚନ ଜିଣିବା ହାଣିବା ଠାରୁ ଓଡ଼ିଶାର ମରିବା ଓ ବଞ୍ଚିବା ପ୍ରସଙ୍ଗ ଶହେ ଗୁଣ ହଜାର ଗୁଣ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଯେଉଁମାନେ କହନ୍ତି ଯେ ମହାନଦୀ ଇସ୍ୟୁକୁ ନିର୍ବାଚନ ଯୋଡ଼ାଯାଉଛି, ସେମାନେ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ସ୍ୱାର୍ଥକୁ ଅପମାନିତ କରୁଛନ୍ତି। କିନ୍ତୁ ସେହି ସ୍ୱାର୍ଥ ଆମେ ୱି ହାଭ୍ ନେଭର୍ ଲିଙ୍କ୍ଡ ଇଲେକ୍ସନ ୱିଥ୍ ମହାନଦୀ। ଓଡ଼ିଶାର ସେହି ଜୀବନ ଜୀବିକା ଏବଂ ସେହି ସ୍ୱାର୍ଥ ସେ ସଂଗ୍ରାମ ଏବେ ବି ଜାରି ରହିଛି। ଇଲେକ୍ସନ କନଷ୍ଟ୍ରକ୍ସନ ବେଳେ ଗଭର୍ଣ୍ଣମେଣ୍ଟ ଜାଣିପାରିନଥିଲା, ଏଇଟା ସରକାରଙ୍କର ଅପାରଗତା। ଦେଟ୍ ଇଜ୍ ଏ ଡିଫରେଣ୍ଟ, ଶୁଣନ୍ତୁ, ଗୋଟିଏ କଥା କହିକି ରିଏଲ୍ ଡେଞ୍ଜରରୁ ଆମେ ଆଟେନସନ୍କୁ ଡାଇଭର୍ଟ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛୁ। ତୁମେ କାହିଁକି ସେତେବେଳେ ଶୋଇଥିଲ, ସେତେବେଳେ ତ କାହିଁ କଲ ନାହିଁ, ତାର ଅର୍ଥ ଏବେ ବି କରିବୁ ନାହିଁ କି? ଓଡ଼ିଶା ବିଷୟରେ ଗୋଟେ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହେଇଛି, ଆମେ ଯେତେବେଳେ ଜାଣିଲୁ ସେ ଯନ୍ତ୍ର, ଆମେ ମୁକାବିଲା କରିବୁନି, ଆମେ ମୁହଁ ଖୋଲିବୁନି। କିନ୍ତୁ କିଛି ଲାକୁନା ରହିଛି, ତମେ ନିର୍ବାଚନ ହାରିଗଲ, ତାମାନେ ମହାନଦୀ ଗୋଟେ ଇସ୍ୟୁ ନୁହେଁ। ମୁଁ ଭାବେ ଏଇଟା ଦିଜ୍ ଆର୍ ନଟ୍ ଦି ରେଲିଭେଣ୍ଟ ପଏଣ୍ଟସ୍। କିନ୍ତୁ ଆମେ ନିର୍ବାଚନରେ ହାରୁ ବା ଜିଣୁ, ଆମେ କ୍ଷମତାରେ ଥାଉ ବା ନ ଥାଉ, ମହାନଦୀ, ମହାନଦୀର ଜଳ, ମହାନଦୀର ସ୍ଥିତି ଆଉ ମହାନଦୀର ଅସ୍ତିତ୍ୱ, ଯାହାକି ଓଡ଼ିଶାର ସ୍ଥିତି ଓ ଅସ୍ତିତ୍ୱ ସହିତ ଅଙ୍ଗାଙ୍ଗୀ ଭଳି ଜଡ଼ିତ, ବଞ୍ଚାଇବା ପାଇଁ ଆମର ସଂଗ୍ରାମ ଆମେ ଜାରି ରଖିବୁ। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହାକି ଆମେ ଆଲୋଚନା କରୁଥିଲେ ସିଧା କଥାରେ, କିଛି ସିଧା ପ୍ରଶ୍ନ ଥିଲା, କିଛି ସିଧା ଉତ୍ତର ବି ପାଇଥିଲୁ, ତେବେ ଅନେକ କିଛି ପ୍ରଶ୍ନର ଉତ୍ତର ମଧ୍ୟ ସେ ଡିପ୍ଲୋମାଟିକାଲି ଏବଂ ଟେକ୍ନିକାଲି ଦେଇଛନ୍ତି। ଆଜି ତ ସିଧା କଥାକୁ ସମୟ ହୋଇସାରିଛି, ଏଇଠି ରଖୁଛୁ, ନମସ୍କାର।